ଏଠି ଶୁଣୁଛ? ହଁ ଧନ କୁହ। ରଜରେ ତ ଛୁଟି ଅଛି। ମୁଁ କଣ କହୁଥିଲି କି ଟିକେ ଘରକୁ ଯାଇକି 2-4 ଦିନ ବୁଲିକି ଆସିଥାନ୍ତି। ତମେ ଟିକେ ଯାଇକି ବୋଉଙ୍କୁ କହୁନ। ହଉ ଠିକ ଅଛି, ମୁଁ ବୋଉ ସହ କଥା ହେଇକି ତମକୁ କହିବି। ବୋଉ, ଗୀତା କଣ କହୁଥିଲା କି ରଜରେ ତ ଛୁଟି ଅଛି, ତାଙ୍କ ଘରକୁ ଯାଇକି 2-4 ଦିନ ବୁଲିକି ଆସିବ ବୋଲି। ମୋର କିଛି ଅସୁବିଧା ନାହିଁ, ତୁ କଣ କହୁଛୁ କହ। କଣ ହେଲା? ନୂଆ ବୋହୁଟା ଘରୁ ପାଦ କାଢିବ, ସାଇ ପଡିଶା କଣ କହିବେ? ଏମିତିରେ ବି ତୋ ଭଉଣୀ ତା ଶାଶୁ ଘରୁ ଆସୁଛି, ଘରେ ଏତେ ସାରା କାମ ମୁଁ ଏକୁଟିଆ ମଣିଷ କେତେ କରିବି? ଯା ତାକୁ ମନା କରିଦେ ଯିବା ପାଇଁ, କହିବ ଆଉ କେବେ ଯିବ। ହେଲେ ମା, ଲିଜା ବି ତ ଆସିବ ନା ତା ଶାଶୁ ଘରୁ ଆମ ଘରକୁ। ମୋ ସ୍ତ୍ରୀ କାହିଁକି ଯାଇପାରିବନି ତାଙ୍କ ଘରକୁ? ସିଏ ବି ତ କାହାର ଗୋଟେ ଝିଅ। ଆଉ ରହିଲା କାମ କଥା, ତୁ ଆଉ ଲିଜା ମିଶିକି କରିଦେଲେ ସବୁ କାମ କଣ ସରିଯିବନି କି? ଦେଖ ମା, ତୁ ତୋ ଝିଅ ଆଉ ତୋ ବୋହୂ ଭିତରେ ଫରକ କରୁଛୁ। ବୃଦ୍ଧ ହେଲା ବେଳେ ତୋ ଝିଅ ତ ପାଖରେ ନଥିବ, ତୋ ବୋହୂ ତ ପାଖରେ ଥିବ। ଏବେ ଯଦି ତୁ ତାକୁ ହଇରାଣ କରିବୁ, ବୃଦ୍ଧ ବେଳେ ସେ ତୋତେ ହଇରାଣ କରିବ। ସେତେବେଳେ ତୁ ମତେ ଆଉ କିଛି କହିବୁନି। ତୁ ଠିକ କହିଛୁ ପୁଅ। ଆଜିଠୁ ମୋ ଝିଅ ଆଉ ମୋ ବୋହୂ ମୋ ପାଇଁ 2 ଜଣ ଯାକ ସମାନ। ଆଉ ତୁ ଯା ତାକୁ ତା ବାପ ଘରେ ଛାଡିକିରି ଆସିବୁ। ଆଉ ହଁ, ତାକୁ କହିବୁ ତା ବାପ ଘରେ ରହିକି କେତେ ଦିନ ବୁଲିକି ଆସିବ। ହଉ ଠିକ ଅଛି ମା। ସବୁବେଳେ ଆମେ ଆମ ଝିଅ ଓ ବୋହୂକୁ ସମାନ ନଜରରେ ଦେଖିବା ଉଚିତ।